ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଏତେ ବଡ଼ ଦୁର୍ଘଟଣା ପରେ ଯାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ରାଜଧାନୀର ସତ୍ୟବିହାର ପାଖରେ ଥିବା ସପ୍ତସତୀ ଅଟୋ ଓନର ସଂଘ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଶତାଧିକ ଅଟୋ ଡ୍ରାଇଭରମାନେ ଏକାଠି ହୋଇ ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ସେମାନେ ରାଜରାସ୍ତାରେ କ୍ୟାଣ୍ଡେଲ ଧରି ଶୋଭାଯାତ୍ରା କରିଥିଲେ। ଅଟୋ ଚାଳକଙ୍କ ସହ ସାଧାରଣ ଜନତା ଓ ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ଥିଲେ। ଦୁର୍ଘଟଣାରେ ଭାରତର ଶତାଧିକ ଲୋକ ଅକାଳରେ ଚାଲିଗଲେ। ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏହି ଚାଳକମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସତ୍ୟବିହାର ପାଖରେ ଥିବା ଜାତୀୟ ରାଜପଥ ସାଇଡ୍ରେ ଚାଳକମାନେ ଶୋଭାଯାତ୍ରା କରିଥିଲେ। ଅଟୋ ଚାଳକଙ୍କ ଏଭଳି କାର୍ଯ୍ୟ ପାଇଁ ସମସ୍ତେ ବା ବା କହିଛନ୍ତି। ତେବେ ଅଟୋ ଚାଳକଙ୍କ ଏଭଳି କାମ ପାଇଁ ଆପଣ କ'ଣ କହିବେ? ନିଜର ମତ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।